ସକାଳୁ ସକାଳୁ ମୋର କଲ୍ ଆସିଗଲା ମୋ ସାଙ୍ଗର କି ଆରେ ସେଲୁନ୍ ଯିବା ଆସ। ତ ସେଲୁନ୍ ପାଇଁ ମୁଁ ରେଡ଼ି ହେଇ ବାହାରିଲି। ତ ରେଡ଼ି ହେଇ ବାହାରୁ ବାହାରୁ ମୋର ବି ମନେ ପଡ଼ିଗଲା କି ମୋ କପଡ଼ା ବି ଏକାଥରେ ଆଣିଲେ ସଫା ନ କରିଦେବା। ତ ଧୋଇଦେଲି ତ ଅସନା କପଡ଼ା ଆଣି ପକାଇଦେଲି ଏବେ ମୋ ମେସିନ୍ରେ। ତ ମେସିନ୍ ପକାଇ ଦେଇକି ମେସିନ୍କି ମୁଁ ଅନ୍ କରିଦେଇକି ତ ବାହାରି ପଡ଼ିଲି। ତ ବାହାରୁ ଭାଉଜ ବାହାରେ ଦେଖା ହେଇଗଲେ, କହିଲେ ଆରେ ହିରୋ ବାହାରିଗଲ। ମୁଁ କହିଲି ହଁ ଭାଉଜ ବାହାରିଗଲି। ତ ମୁଁ କହିଲି ଆସୁଛି 10 ମିନିଟ୍ରେ ସେଲୁନ୍ରୁ। ତ 10 ମିନିଟ୍ କହି ବାହାରିଗଲି। ତ ମୋ ଘୋଡ଼ାକୁ ଟିକେ ନଜର ପକାଇଦେଲି। ତ ମୋ ଘୋଡ଼ା ଦେଖିଲି କାଳେ ଷଣ୍ଢ ଗାଈ ଗୋରୁ ଘଷି ହେଇଯାଇଛନ୍ତି କି। ତ ଘୋଡ଼ା ପୁରା ଠିକ୍ ଅଛି। ତ ଚାଲ ଯିବା। ତ ସେଲୁନ୍ରେ ପହଞ୍ଚୁ ସେଲୁନ୍ ଖୋଲୁ ଭାଇ ଜବର ଜାମ୍। ତ ଜାମ୍ ଦେଖିକି ମୋ ମୁଣ୍ଡ ଖରାପ। ତାପରେ ଭାଇ ମୋ ମୁହଁକୁ ଅନେଇ କହିଲେ ଭାଇ 10 ମିନିଟ୍ ଲାଗିବ। ତ 10 ମିନିଟ୍ କହି ମୋତେ ବସେଇ ଦେଲେ ମୁଭି ଦେଖେଇ। ତ ମୁଁ ମୁଭି ଦେଖି ଶୋଇପଡ଼ିଥିଲି। ତାପରେ ଅଧଘଣ୍ଟାଏ ପରେ ଉଠିଲା ପରେ ଭାଇ ମୋତେ କହିଲେ ଶୁଅ, ପୁଣି ଶୋଇପଡ଼ିଲି। ଭାଇ ମୋତେ ପଚାରୁଛନ୍ତି ଭାଇ କଟିଂଟା କେମିତି ଲାଗୁଛି। ତ ମୁଁ ଭାଇଙ୍କୁ କହିଲି ଭାଇ ତମେ ଯେପର୍ଯ୍ୟନ୍ତ ମୋ କଟିଂ ନ ସାରିଛ ମୁଁ ଠିକ୍ ନା ଭୁଲ କହିପାରିବିନି। ତ କଟିଂ ସମ୍ପୂର୍ଣ୍ଣ ହେଲା। ତାପରେ ମୁଁ ଘରକୁ ଆସିଗଲି। ତ ଘରେ ଆସି ଦେଖିଲା ବେଳକୁ ରୋଷେଇ ଚାଲିଛି। ତ ରୋଷେଇରେ ଭାଉଜ କରୁଛନ୍ତି ଆଳୁଦମ୍। ତ ଭାଉଜ କହିଲେ ଗାଧେଇ ପଡ଼, ଖାଇବ ଜଲ୍ଦି। ତ ମୁଁ କହିଲି ନା ଏବେ ଖାଇହେବନି, ଏବେ ମୋର କପଡ଼ା ଶୁଖେଇବା ଟାଇମ୍। ତ ଖରା ଏଇ ଟାଇମ୍ରେ ଯେହେତୁ ହେଉଛି ମୁଁ ଏଇ ଟାଇମ୍ରେ କପଡ଼ା ଶୁଖେଇବି। ତ କପଡ଼ାଟା ଆଇଲି ଜଲ୍ଦି ଶୁଖେଇଦେଲି। ତ କପଡ଼ା ଶୁଖେଇ ଦେଇ ଚାଲିଗଲି ଗାଧେଇବା ପାଇଁ। ଗାଧୋଇ ଆସି ବୁଢ଼ା ହେଇଯାଇଥିଲା। ଖାଇବା ଖାଇଲି, ବସି ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଦେଖିଲି ହେଇଗଲା ରାତି। ତ ମୁଁ ରହୁଛି ଏବେ ତୁମମାନଙ୍କର ସାଥୀ। ଜୟ ଜଗନ୍ନାଥ।